କିଛି ଲୋକ ମାତିଛନ୍ତି ଗାଁଟାକୁ ସହର କରିବା ପାଇଁ, କିନ୍ତୁ ଗାଁକୁ ଗାଁ ହୋଇ ରହିବାକୁ ଦିଅନ୍ତୁ। ଗାଁର ଯେଉଁ ସୁଖ ଅନ୍ୟ କେଉଁଠି ମିଳିବ ନାହିଁ, ତେଣୁ ଗାଁକୁ ଗାଁ ହୋଇ ରହିବାକୁ ଦିଅନ୍ତୁ। ଗାଁରେ ଯେବେ ପ୍ରଥମ ବର୍ଷା ହୁଏ ନା, ଭିଜା ମାଟିର ମହକ ହୃଦୟକୁ ଆନନ୍ଦିତ କରିଦେଇଥାଏ। ଆଉ ସେହି ବର୍ଷା ସହରରେ ହେଲେ ନା, ସହରର ନାଳ ନର୍ଦ୍ଦମାର ଗନ୍ଧ ବାନ୍ତି କରିଦେଇଥାଏ। ଆଉ ଗାଁର ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କୁ ବାନ୍ଧି ରଖିଥାଏ। ଆଉ ସହରରେ ଯଦି ପଡ଼ୋଶୀ ଘର କିଏ ମରିଯାଆନ୍ତି, ପାଖ ଘରକୁ ଜଣା ନଥାଏ। ଆକୁ କୁହନ୍ତି ସହର। ଆରେ ୟାଠାରୁ ତ କୋଟି ଗୁଣରେ ମୋ ଗାଁ ଭଲ। ମୋ ଗାଁ ପରିବେଶ ଶାନ୍ତ ସରଳ। ହଁ, ମୋ ଗାଁର ଲୋକ ମୂର୍ଖ ହେଇପାରନ୍ତି, ହେଲେ ତାଙ୍କ ଭିତରେ ମାନବିକତା ଅଛି। ଆଉ ଏଠି ସହରରେ ପାଠ ପଢ଼ୁଆ ବଡ଼ ଲୋକଙ୍କ କଥା କ'ଣ ବା କହିବି। ମୋ ଗାଁର ଲୋକ ଗାଈ ଚରେଇ ଆଉ ଚାଷ କାମ କରି ନିଜକୁ ଗର୍ବ ଅନୁଭବ କରନ୍ତି। ଆଉ ଏଠି ସହରରେ ବଡ଼ ବଡ଼ ବାବୁମାନଙ୍କର ପୁଅ ଝିଅ କୁକୁର ବୁଲେଇ ନେବାକୁ ଗର୍ବ ଅନୁଭବ କରନ୍ତି। ମୋ ଗାଁର ଲୋକମାନେ ଗାଈ ଗୋରୁଙ୍କୁ ଘରେ ପାଳନ୍ତି, ଆଉ କୁକୁରମାନେ ବାହାରେ ବୁଲନ୍ତି। ଆଉ ଏଠି ସହରରେ କୁକୁରଙ୍କୁ ଘରେ ପାଳନ୍ତି, ଗାଈ ଗୋରୁ ରାସ୍ତାରେ ବୁଲନ୍ତି। ହଁ, ଏକଥା ସତ ହୋଇପାରେ। ମୋ ଗାଁର ଗରିବ ଘରର ପିଲା ଅନାଥ ଆଶ୍ରମରେ ମିଳିପାରନ୍ତି, ହେଲେ ଏଠି ସହରର ବଡ଼ ବଡ଼ ବାବୁମାନଙ୍କର ବାପ ମା ବୃଦ୍ଧା ଆଶ୍ରମରେ ମିଳନ୍ତି। ଆରେ ୟାକୁ ହିଁ କହନ୍ତି ସହର। କ'ଣ ଆମକୁ ଏମିତିଆ ସହର ଦରକାର? ମୁଁ ତ କହିବି ଆମକୁ ଏମିତିଆ ସହର ଦରକାର ନାହିଁ। ଆମକୁ ଆମ ଗାଁ ଭଲ। ଗାଁର ସେ ପରିବେଶ, ଆଉ ଗାଁର ସେ ସାଙ୍ଗସାଥି, ଗାଁର ସେ ପିଲାଦିନ ଯେବେ ମନେ ପଡ଼ିଯାଏ ନା, ଆଖିରୁ ଦୁଇ ଧାର ଲୁହ ଝରି ପଡ଼େ। ମୋ ଗାଁ କେଡ଼େ ସୁନ୍ଦର। ମୋ ଗାଁ ପରି ଗାଁ ନାହିଁ। ଗୋଟିଏରେ ଗୋଟିଏ ଗାଁ ମିଳିବ, ମୋ ଗାଁ। ଗାଁ ପୋଖରୀର ଗାଧୁଆ ଆଉ ପରବାଡ଼ିର ଆମ୍ବ ଚୋରି ପିଲାବେଳେ ନା ବହୁତ ମଜାଦାୟକ ଥିଲା। ଆଉ ତ ସେ ପିଲାବେଳ ମିଳିବ ନାହିଁ। ଏବେ ମନେ ପକେଇ ଝୁରି ହେବା କଥା। ଗାଁର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆଉ ଗାଁର ରକ୍ଷାକାରୀ ମା ପିଙ୍ଗୁଳାଇ ମୋ ଗ୍ରାମ ଦେବତୀ, ଯିଏ ଗାଁର ସବୁ ଦୁଃଖକୁ ନିଜେ ବହି ନେଇଥାଏ। କାହାର କୌଣସି ଅସୁବିଧା ହେବାକୁ ଦେଇନଥାଏ। ଜଗତ ଜନନୀ ପରମ ବୈଷ୍ଣବୀ ମା ପିଙ୍ଗୁଳାଇ ମୋ ଗ୍ରାମ ଦେବତୀ। ମୋ ମା ନାଁ କହିଲେ ନା, ମୋ ହୃଦୟକୁ ବହୁତ ଆନନ୍ଦ ଲାଗିଥାଏ। ଆରେ ମା ତ ମା ହିଁ ହୋଇଥାଏ, ତେଣୁ ଗ୍ରାମର ପ୍ରଥମ ମୁଣ୍ଡରେ ମା ବସିଛି। ସମସ୍ତଙ୍କ ଦୁଃଖ ଦୁର୍ଦଶାକୁ ଦୂର କରୁଛି ମୋ ମା ପିଙ୍ଗୁଳାଇ।